ଏକ ବାରୁଦ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟି 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12ରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ଛତିଶଗଡ଼ର ବେମେତରା ଜିଲ୍ଲାରେ ଏଭଳି ଦୁର୍ଘଟଣା ଘଟିଛି। ଆଜି ସକାଳେ ପିରୋଦା ଗ୍ରାମର ଏକ ବାରୁଦ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ 10ରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେହିପରି ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ବିସ୍ଫୋରଣ ସମୟରେ କାରଖାନା ପାଖରେ ଲୋକଙ୍କ ଭିଡ଼ ଜମିଥିଲା, ତେଣୁ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ବିସ୍ଫୋରଣ ସମୟରେ କାରଖାନା ପାଖରେ ଲୋକଙ୍କ ଭିଡ଼ ଜମିଥିଲା, ତେଣୁ ଅନେକ ଲୋକ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ତେବେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନା ଭିତରେ 20 ଫୁଟ ଗଭୀରର ଏକ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବରଂ ଫ୍ୟାକ୍ଟ୍ରି ନିକଟରେ ଥିବା ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ତେବେ ବିସ୍ଫୋରଣ ଯୋଗୁଁ ମୃତଦେହଗୁଡ଼ିକ ଚାରିଆଡ଼େ ଖଣ୍ଡବିଖଣ୍ଡିତ ହୋଇ ବିଛାଡ଼ି ହୋଇପଡ଼ିଛି, ତେଣୁ ଏବେ ମୃତକଙ୍କୁ ଚିହ୍ନଟ କରିବା ବି କଷ୍ଟକର ହୋଇପଡ଼ିଛି। ସେପଟେ ବିସ୍ଫୋରଣ ଯୋଗୁଁ ସାରା ଅଞ୍ଚଳରେ ଆତଙ୍କ ଖେଳିଥିବା ବେଳେ କେଉଁ କାରଣ ଯୋଗୁଁ ଏହି ବାରୁଦ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟିଲା ସେ ନେଇ କୌଣସି ସୂଚନା ମିଳିନାହିଁ।